ଜଗନ୍ନାଥ। ମୋ ନାଁ ପାର୍ଥସାରଥୀ ମହାପାତ୍ର। ମୁଁ ପଶ୍ଚିମବଙ୍ଗ ବିଦ୍ୟୁତ ସେକ୍ସନରେ ଆଡ଼ିସନାଲ ସେକ୍ସନ ଇନଚାର୍ଜ ଭାବେ କାର୍ଯ୍ୟରତ। ମୁଁ ସବୁବେଳେ ଭାବେ ଶ୍ରୀ ଜଗନ୍ନାଥଙ୍କର ସେବା କରିବି, କିନ୍ତୁ ଆଗରୁ କରିପାରୁନଥିଲି। ଏ ଟାଟା ପାୱାରରେ ଆସି ମୁଁ ଯେତେବେଳେ ଜଏନ୍ କଲି ପଶ୍ଚିମବଙ୍ଗ ସେକ୍ସନରେ, ମୁଁ ସେତେବେଳେ ନିଜକୁ ଗର୍ବ ବହୁତ ଅନୁଭବ କଲି। କାହିଁକିନା ଜଗନ୍ନାଥଙ୍କର ସେବା କରିବା ହେଉଛି ଏକ ମହତ୍ ସେବା ଏବଂ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଏଠିକି ସମସ୍ତେ ଆସନ୍ତି, ସମସ୍ତଙ୍କର ଫୋକସ୍ ଥାଏ ଏଠି ଯେ କିଛି ବି କୌଣସି କ୍ଷେତ୍ରରେ ବି କିଛି ନ ହେଉ। ଯେହେତୁ TPCO ଡେଲ୍ ଆମର ଇଲେକ୍ଟ୍ରିସିଟି ମନ୍ଦିରର ବୁଝୁଛି, ତେଣୁକରି ଆମେ ମନ୍ଦିର ସହିତ ଗ୍ରାଣ୍ଡ ରୋଡ଼ ଏବଂ ମାଉସୀ ମା ମନ୍ଦିର, ପୁରୀର ଯେତେକ ବି ସହର ଅଛି ସବୁଠିକି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଣ କରୁ ଏବଂ ଏଥିପ୍ରତି ପ୍ରତିବଦ୍ଧ ରହୁ ଯେ କିପରି ଆମେ ସୁରକ୍ଷିତ ଭାବରେ ସମସ୍ତଙ୍କ ମିଳିତ ସହଯୋଗରେ କାମ ସୁରୁଖୁରୁରେ ହେଉ। ଭଗବାନଙ୍କ କୃପାରୁ ଆଜିକି 2 ବର୍ଷ ହେଇଗଲା ମୋର ଏଠି କିଛି ବି ସେମିତି ଅସୁବିଧା ହେଇନି କି ଆଗକୁ ହେବ ନାହିଁ, ସେ ଆଶା ମୋର ଅଛି ଏବଂ ସବୁତକ କାର୍ଯ୍ୟ ଆମର ସମ୍ପାଦନ ହୋଇଯାଇଛି। କେବଳ ରଥଯାତ୍ରାକୁ ଅପେକ୍ଷା। ଗୋଟେ ଶ୍ଲୋକ ଅଛି, ଦୋଳେ ତ ଦୋଳ ଗୋବିନ୍ଦମ୍ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ମୋତେ ଆଜି ଦୁଃଖ ଲାଗୁଛି କ'ଣ ନା, ଗୋଟେ ଏ ଶ୍ଲୋକର ଅର୍ଥ ହେଉଛି ଯେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବ, ଚାପରେ ମଧୁସୂଦନଙ୍କୁ ଦେଖିବ, ରଥରେ ବାମନ ରୂପ ଜଗନ୍ନାଥଙ୍କୁ ଦର୍ଶନ କରିବ, ଯେଉଁଟାକି କାହା ଭାଗ୍ୟରେ ନଥାଏ। ଆଜି ମୁଁ ଏଇ TPCର ଧନ୍ୟବାଦ ଦେବି। ମୁଁ ଏଠି ଯାଇ ମୁଁ ସମସ୍ତ ଦେଖିସାରିଲିଣି ଏବଂ ମୋ ନିଜକୁ କୃତଜ୍ଞ ମନେ କରୁଛି। ଥ୍ୟାଙ୍କ ୟୁ TPC।